ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଭିଲେଜ ଷ୍ଟାଇଲରେ ଛୋଲେ ମସଲା ଆଳୁ ତରକାରୀ। ଏଠି ମୁଁ ଛୋଲେକୁ ପାଣିରେ ଭିଜେଇ ରଖିନେଇଛି। ଛୋଲେ, କଟା ଆଳୁ ପ୍ରେସର କୁକରରେ ଦେଇ ଅଳ୍ପ ପାଣି, ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏପଟେ କରେଇ ବସାଇ ଗ୍ୟାସ୍ ଅନ୍ କରି ତେଲ ଗରମ କରି ସେଥିରେ ଅଳ୍ପ ଟିକେ ଚିନି କଲର୍ ହେବା ପାଇଁ ପକାଇ ନେବା। ଚିନି କଲର୍ ହୋଇ ଆସିଲେ ସେଥିରେ ତେଜପତ୍ର, କଟା ପିଆଜ ପକାଇ ପିଆଜ ଭଲ ଭାବରେ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ନେବା। ପିଆଜ ବ୍ରାଉନ୍ କଲର୍ ହୋଇ ଆସିଲେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ କଷିବା। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହୋଇ ଆସିଲେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ପକାଇ ଭଲ ଭାବରେ କଷି ନେବା। ଆଉ କଟା ଟମାଟରକୁ ପକାଇ ନେଇ ଅଳ୍ପ ସମୟ ପାଇଁ କଷିବା। ଆଉ କଷି ହୋଇ ଆସିଲେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ହୋଇ ଆସିଲେ 1 ଚାମଚ କସ୍ତୁରୀ ମେଥି ପତ୍ର ପକାଇ ନେବା। କସ୍ତୁରୀ ମେଥି ପକାଇ ସାରିବା ପରେ ସେଥିରେ ସିଝା ହୋଇ ରହିଥିବା ଛୋଲେ ଆଳୁକୁ ପକାଇ ନେଇ କିଛି ସମୟ ପାଇଁ ପୁଣି କଷିବା। ଛୋଲେ ଆଳୁ ଭଲ ଭାବରେ କଷି ହୋଇ ଆସିଲେ ସେଥିରେ 2ଟି କଞ୍ଚା ଲଙ୍କା ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ହୋଇ ଆସିଲେ ସେଥିରେ ଅଳ୍ପ ପାଣି ଦେଇ ଝୋଳ ବନାଇବା। ଝୋଳ ଫୁଟି ହୋଇ ଆସିଲେ ସେଥିରେ ଆମେ କଟା ଧନିଆ ପତ୍ର ପକାଇ ନେବା ଆଉ 1 ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।